ବୟସ ଯେତେ ବଢ଼ି ବଢ଼ି ଯାଉଛି, ବୟସ୍କ ମହିଳା ଓ ପୁରୁଷମାନଙ୍କ ପ୍ରେମ ସେତେ ବଢ଼ିବାରେ ଲାଗୁଛି। ବୁଢ଼ି ବୟସରେ ମାଈଙ୍କୁ ପ୍ରେମ ନିଶା ଘାରିଛି। ଦେଖନ୍ତୁ ଗୋରୀ ମାଈର ଲଭ୍ ଷ୍ଟୋରି। କଥାରେ ଅଛି ମାଈ ଭଣଜାର ସମ୍ପର୍କ, ମା ଓ ପୁଅର ସମ୍ପର୍କ, କିନ୍ତୁ ଏଠି ଅଲଗା। ଦିନ ଥିଲା ମାଈ ଓ ଭଣଜା ପ୍ରେମ ସମୁଦ୍ରରେ ଢେଉ ଭାଙ୍ଗୁଥିଲେ। ଭଣଜା ବିନା ମାଈ ରହିପାରୁନଥିଲା କି ମାଈ ବିନା ବି ଭଣଜା ରହିପାରୁନଥିଲା। ମାଈ ଭଣଜା କାହାଣୀକୁ ନେଇ ଗାଁର ଲୋକେ ଟୁପୁରୁ ଟାପୁରୁ ହେଉଥିଲେ। ମାମୁଁ କାନରେ କଥା ପଡ଼ିଲା, ମାମୁଁ ରାଜସ୍ଥାନରେ ରହି କାମ କରୁଥିଲା। ଏଭଳି ନିନ୍ଦା ଅପମାନଙ୍କୁ ଡରି ମାମୁଁ ନିଷ୍ପତ୍ତି ନେଲା ମାଈଙ୍କୁ ନେଇ ମାମୁଁ ରାଜସ୍ଥାନ ପଳାଇଲା। କିନ୍ତୁ ରାଜସ୍ଥାନରେ ଭଣଜା ପହଞ୍ଚିଗଲା। ପରିବାର ଲୋକେ ଯେତେ ଚେଷ୍ଟା କଲେ ବି ଦୁହିଁଙ୍କୁ ଅଲଗା କରିପାରିଲେ ନାହିଁ। ନିଜର ଜନ୍ମକଲା ଛୁଆକୁ ଭୁଲି ବେଶ ଖୁସି ଆନନ୍ଦରେ ଭଣଜା ସହିତ ଦୀର୍ଘ 2 ବର୍ଷ ରହିଲା ମାଈ। ଏବେ କଷି ଭଣଜା ପ୍ରେମଟା କଷା ଲାଗିଲା, ଯାହାଫଳରେ ମାଈ ଏବେ ସ୍ୱାମୀ ଘର ଗାଁକୁ ଫେରି ଆସିଛି। କିନ୍ତୁ ସ୍ୱାମୀ, ଶାଶୁ, ଶ୍ୱଶୁର ଓ ଝିଅ କେହି ବି ଚାହୁଁନାହାନ୍ତି ଏଭଳି ଚରିତ୍ରହୀନ ମାୟାବୀ ନାଗୁଣୀକୁ ଘରେ ରଖିବା ପାଇଁ। ସେ ଘରେ ରହିଲେ ପୁଣି ସେ ଦଂଶନ କରିବ। ଏବେ ମାଈ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ତା ଝିଅକୁ ଧକାମୁକି ମାଇ ଲାଗୁଛି, ଝିଅକୁ ଧକାମୁକି ମାଇଲୁ ସେଇ ସମୟରେ ହେଇଛି ମୋତେ ହାତକୁ କାମୁଡ଼ି ଦେଲା କି କ'ଣ କ'ଣ ଏଇଦିନ ଏଇଭଳିଆ ଆସିକି ଇଏ କରିଛି। ତା ସେ ଗୋଷ୍ଠୀ ମାଇପି ସବୁ ଆସିକି ଇଏ କଲେ, ଆଉ କ'ଣ କରିବି। ଆଉ ଏଇଭଳିଆ ଯାଇକି 1.5 ବର୍ଷ କାଳ ରହିକି ଆସିକି ଗାଈ କରି ଦେଖେଇକି କହୁଛି ମୁଁ ରହିବି। ହଁ ଦର୍ଶକ ବନ୍ଧୁ, ଏହି କାହାଣୀ ଆଜିର ସମାଜ ପାଇଁ ନିଶ୍ଚୟ ଏକ କଳଙ୍କିତ ଅଧ୍ୟାୟ, ତଥାପି ସତ। ଏ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ପାଟକୁରା ଥାନା ରାମଚନ୍ଦ୍ରପୁର ଗାଁରେ ଘଟିଯାଇଛି ଏଭଳି ଲଜ୍ଜାଜନକ ଘଟଣା। ରାମଚନ୍ଦ୍ରପୁର ଗାଁର ଗ୍ରାମବାସୀମାନେ କହିଛନ୍ତି ଏଭଳି ଚରିତ୍ରହୀନ ମାୟାବିନ ସ୍ତ୍ରୀ ସୁଜାତା ଆମ ଗାଁ ପାଇଁ କଳଙ୍କିତ ଅଧ୍ୟାୟ। ତେଣୁ ସୁଜାତାର ଘୃଣ୍ୟ କାର୍ଯ୍ୟ ପାଇଁ ଆମ ପିଲାଙ୍କ ପାଇଁ ଅପସଂସ୍କୃତି। ଏଭଳି ନାରୀ ରହିଲେ ପିଲାମାନେ ଖରାପ ରାସ୍ତାକୁ ଆପଣାଇ ନେବେ ବୋଲି ପ୍ରତିକ୍ରିୟା ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ଶକ୍ତି ନ୍ୟୁଜ୍।